ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ନିର୍ବାଚନ କମିଶନ ପାଟକୁରା ପାଇଁ ବିଧିବଦ୍ଧ ଭାବେ 20 ତାରିଖକୁ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ହେବ ତେବେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ପାଟକୁରାର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ପଚାରି ବୁଝିବା କ'ଣ ରଣନୀତି ରହିବ ଆଗାମୀ ଦିନରେ, ଆପଣ ଯେଉଁ ପାଟକୁରା ନିର୍ବାଚନ ହେବାକୁ ଯାଉଛି, ଆପଣ କ'ଣ ରଣନୀତି ନେଇ ଲୋକମାନଙ୍କ ପାଖକୁ ଯିବେ? ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଓ ମୋ ଅଞ୍ଚଳର ବିକାଶ କରିବା ସକାଶେ ଦିନ ରାତି ମେହନତ କରିବି। ମୋ ଲୋକଙ୍କର ଯାହା ଆବଶ୍ୟକ ପଡ଼ିବ, ତାଙ୍କ ସୁଖ ଦୁଃଖ ହେଉ ବା ମୋ ଅଞ୍ଚଳର ବିକାଶ ହେଉ, କୌଣସି କାର୍ଯ୍ୟ ହେଉ, ସବୁଥିରେ ମୁଁ ତାଙ୍କ ସାଥିରେ ରହିବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁ ବିଶ୍ୱାସ କରି ନବୀନ ପଟ୍ଟନାୟକ ସେ ଦାୟିତ୍ୱ ଦେଇଛନ୍ତି ତୁଲାଇବା ସକାଶେ, ଆଉ ତାକୁ ମୁଁ ଯଥାରୀତି ତୁଲାଇବାକୁ ଚେଷ୍ଟା କରିବି। ତେବେ ଆପଣ ଯେଉଁ ରହିଛି ରଣନୀତି ରହିବ ଆପଣଙ୍କର, କ'ଣ ମୁଦ୍ଦା ନେଇ ଆପଣମାନେ ଲୋକମାନଙ୍କ ପାଖକୁ ଯିବେ ଯାହା ରହିଛି ଆଗକୁ ନିର୍ବାଚନ ମଧ୍ୟ ରହିଛି? ମୁଦ୍ଦା କ'ଣ ଥାଏ ଆଜ୍ଞା, ମୁଁ ତ ଜାଣିନି। ମୁଁ ଜାଣିଛି ଲୋକଙ୍କ ସୁଖ ଦୁଃଖ କିମ୍ବା ଅଞ୍ଚଳର ବିକାଶ, ଅଞ୍ଚଳରେ କୌଣସି କାମ କେଉଁଟା ଅଟକି ଯାଇଛି କିମ୍ବା ମୋ ସ୍ୱାମୀ କରିଯାଇଥିବା କିଛି କାମ ଯଦି ଅଧୁରା ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବି। ତେବେ ଆପଣଙ୍କ ସହିତ ଅଛନ୍ତି ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରାର୍ଥୀ ଅଛନ୍ତି ପ୍ରତିଦ୍ୱନ୍ଦ୍ୱିତା କରିବାକୁ, ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି? ମୁଁ ଆଜ୍ଞା ମୋ ଅଞ୍ଚଳର ବିକାଶ କରିବା ପାଇଁ ଲଢ଼େଇ କରୁଛି, ମୁଁ କୌଣସି ପ୍ରତିଦ୍ୱନ୍ଦ୍ୱୀ କିଛି ଭାବି ନାହିଁ। ଗୋଟେ ହେଭି ୱେଟ୍ ଚର୍ଚ୍ଚା ହୁଏ, ଲଢ଼େଇ ହେଉଛି ଆପଣଙ୍କ ସାଙ୍ଗରେ, ବିଜୟ ମହାପାତ୍ରଙ୍କର ସହିତ ଲଢ଼େଇ ହେଉଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, କ'ଣ କିଭଳି ଭାବରେ ଆପଣ ତାକୁ ଗ୍ରହଣ କରୁଛନ୍ତି? ମୋ ଲୋକ ମୋ ସାଙ୍ଗରେ ଅଛନ୍ତି, ଆଉ ମୋ ଲୋକଙ୍କର କାର୍ଯ୍ୟ କରିବି, ମୋ ଅଞ୍ଚଳର ବିକାଶ କରିବି, ମୁଁ କୌଣସି ହେଭି ୱେଟ୍ କି କୌଣସି ଅନ୍ୟ କିଛି ଜାଣେ ନାହିଁ। ମୋ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି। ଯେତେବେଳେ କୁହାଯାଏ ବିଜୟ ମହାପାତ୍ର କହୁଛନ୍ତି ସ୍ୱାଭିମାନ କଥା କହୁଛନ୍ତି, କି ପ୍ରକାର ସ୍ୱାଭିମାନ ରହିଛି ସମସ୍ୟା ଯେ ପାଟକୁରାରେ, ଆପଣଙ୍କୁ ମଧ୍ୟ ଲୋକମାନେ କିଭଳି ଭାବେ ଗ୍ରହଣ କରିବେ? ସେ କଥା ଆଜ୍ଞା ପାଟକୁରା ଅଞ୍ଚଳବାସୀ ଭାବିବେ ଯେ ସ୍ୱାଭିମାନ କ'ଣ, କିଏ ଲୋକଙ୍କ ସାଙ୍ଗରେ ରହିଛି, କିଏ ଲୋକଙ୍କ ସାଙ୍ଗରେ ଥିଲେ, କିଏ ଅଛନ୍ତି, କିଏ ନାହାନ୍ତି। ତେବେ ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ ଯୋଜନାକୁ ନେଇ ଲୋକମାନଙ୍କ ପାଖକୁ ଯିବେ ନା ରହିବ, ଯେଉଁ ସ୍ୱାମୀଙ୍କର ମୃତ୍ୟୁ ପରେ ଯେଉଁ ସହାନୁଭୂତି କଥା ମଧ୍ୟ ଆଲୋଚନା ହେଉଛି? ସ୍ୱାମୀଙ୍କର ସହାନୁଭୂତି କଥା ତ ଲୋକ ନିଶ୍ଚିତ ଆଲୋଚନା ବି କରିବେ, ଆଉ ସହାନୁଭୂତି ମଧ୍ୟ ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟ କରିଛନ୍ତି ତାକୁ ତ ସମ୍ପୂର୍ଣ୍ଣ କରିବାକୁ ହେବ, ଆଉ ସେଇଟା ତ କରିବାର ଦାୟିତ୍ୱ ମୋର ଅଛି। ତେବେ ଯାହା ବାକିଆ କାର୍ଯ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଆଗାମୀ ଦିନରେ 20 ତାରିଖରେ ହିଁ ଫଳାଫଳ ପରେ ତାହା ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।